ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେକ୍ ହେମେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଆପଣମାନଙ୍କୁ ମୁଁ କହିଥିଲି, ମୋବାଇଲ ଭିତର ଭିଡ଼ିଓ କେ ଆପ୍ସ ଦ୍ୱାରା ଭିଡ଼ିଓ କ୍ୟାପଚର୍ କଲେ ଅଡ଼ିଓ ଭିଡ଼ିଓ ସବୁ କ୍ୱାଲିଟି ଆସିବ। ତ ମୁଁ ଆଜି ଆପଣମାନଙ୍କୁ ବତେଇବି ସେ ଆପ୍ସଟି ଆଉ ସେଟିଂ କେମିତି କଲେ ଭିଡ଼ିଓ, ଅଡ଼ିଓ ସବୁ କ୍ୱାଲିଟି ଆସିବ। ତ କେହି ୟୁଟ୍ୟୁବର ଆପଣମାନଙ୍କୁ ଏହି ତରିକାରେ କହିନଥିବେ, ମାନେ ଗୋଟେ ଛୋଟ ପିଲା ବି ବୁଝିପାରିବ, ଯେ ୟୁଟ୍ୟୁବ ବିଷୟରେ କିଛି ଜାଣିନି ସେ ବି ବୁଝିପାରିବ। ଯଦି ଆପଣ ପ୍ରକୃତରେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ତ ଆପଣ ନିଜ ମୋବାଇଲ ଡାଟା ଅନ୍ କରନ୍ତୁ। ଡାଟା ଅନ୍ କଲା ପରେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ। ଠିକ୍ ଅଛି, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଆପଣ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡାଉନଲୋଡ଼୍ କରନ୍ତୁ। ତ ଅନେକ ଭାଇ ଭଉଣୀମାନେ ଭାବୁଥିବେ, ଆମେ କାହିଁକି ଡାଉନଲୋଡ଼୍ କରତେ ଯିବୁ, ଆମର ତ ମୋବାଇଲରେ ଅଲରେଡ଼ି ଅଛି, କାହିଁକି ଡାଉନଲୋଡ଼୍ କରିବୁ? ତ ମୁଁ ଆପଣମାନଙ୍କୁ ଏହି କଥାଟି କହି ରଖୁଛି, ଯଦି ଆପଣ ପ୍ଲେ ଷ୍ଟୋରରୁ ସ୍କ୍ରିନ୍ ରେକର୍ଡ଼ିଂ ଡାଉନଲୋଡ଼୍ କରିବେ, ଠିକ୍ ଅଛି, ସେ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣ ଯେତିକି ଫିଚର୍ ପାଇବେ, ଆପଣଙ୍କ ମୋବାଇଲରେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଅଛି, ସେ ସ୍କ୍ରିନ୍ ରେକର୍ଡ଼ିଂରେ ସେତିକି ଫିଚର୍ ପାଇବେନି। ତ ଚାଲନ୍ତୁ, ମୁଁ ଆଗକୁ ବତେଇବି କେଉଁ ଫିଚର୍ ଗୁଡ଼ିକ ଆପଣ ସ୍କ୍ରିନ୍ ରେକର୍ଡ଼ିଂରେ ପାଇବେ। ତ ଡାଉନଲୋଡ଼୍ କଲା ପରେ ଓପେନ୍ କରନ୍ତୁ। ଏଠି ମୋର ଓପେନ୍ ହେଇଗଲା। ଏଠି ଦେଖିପାରୁଥିବେ, ଫାଷ୍ଟରେ ଦେଖାଯାଉଛି ଭିଡ଼ିଓ, ତାପରେ ଇମେଜ୍, ତାପରେ ଏଡ଼ିଟିଂ, ତାପରେ ସେଟିଂ। ଆପଣ ଆମେ ପ୍ରଥମେ ଦେଖିବୁ ଭିଡ଼ିଓ। ଆପଣ ଯେଉଁ ଭିଡ଼ିଓ କ୍ୟାପଚର୍ କରିବେ, ସେହି ଭିଡ଼ିଓ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ଦ୍ୱାରା ଯେଉଁ ଭିଡ଼ିଓ କ୍ୟାପଚର୍ କରିବେ, ସେହି ଭିଡ଼ିଓ ଏଠି ଷ୍ଟୋର୍ ହେଇଯିବ। ତ ଆପଣ ଏଠି ଦେଖିପାରିବେ। ଠିକ୍ ଅଛି। ଇମେଜ୍, ଆପଣ ଫଟୋ ସ୍କ୍ରିନସଟ୍ କରିବେ, ଠିକ୍ ଅଛି, ସେ ସ୍କ୍ରିନସଟ୍ଟା ଏଠି ଆପଣଙ୍କର ସେଭ୍ ହେଇଯିବ। ତାପରେ ଏଡ଼ିଟ୍। ଏଡ଼ିଟ୍ ଆପଣ ଭିଡ଼ିଓ ତାପରେ ଫଟୋ ଏଡ଼ିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କ ମୋବାଇଲରେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଅଛି, ସେଇ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣ ଏତିକି ଫିଚର୍ ପାଇବେନି। ତାପରେ ସେଟିଂକୁ ଯିବୁ। ସେଟିଂରେ ଆପଣ ପ୍ରଥମେ ଦେଖନ୍ତୁ ଅଡ଼ିଓ ସୋର୍ସ। ଅଡ଼ିଓ ସୋର୍ସରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଭଏସ୍ is recording. ଆପଣ ଯେଉଁ ରେକର୍ଡ଼ିଂ କରିବେ, ସେଇ ଭଏସ୍ଟା 200%ରେ ରଖନ୍ତୁ। ତାପରେ ମାଇକ୍ରୋଫୋନ୍, ଆପଣ ଯେହେତୁ ରେକର୍ଡ଼ କରିବେ, ମାନେ ମାଇକ୍ରୋଫୋନ୍ ୟୁଜ୍ କରିବେ, ସେଇ ମାଇକ୍ରୋଫୋନ୍ରେ କ୍ଲିକ୍ କରନ୍ତୁ। ତାପରେ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଲେଖା ଅଛି ଭିଡ଼ିଓ ସେଟିଂ। ଭିଡ଼ିଓ ସେଟିଂରେ ଆପଣ ପ୍ରଥମେ ଦେଖନ୍ତୁ ରେସୋଲେସନ୍, ତାକୁ କ୍ଲିକ୍ କରନ୍ତୁ। 1800 ପି ଅଛି, ତାକୁ ସେତିକି ରହିବାକୁ ଦିଅ। ସେତିକି ରହିଲା ମାନେ ଆପଣଙ୍କର ଭିଡ଼ିଓଟା ପୁରା ଏଚ୍ ଡିରେ ପଳେଇ ଆସିବ। ଠିକ୍ ଅଛି। ତାପରେ କ୍ୱାଲିଟି। କ୍ୱାଲିଟିରେ ଆଡ଼ାପ୍ଟିଭ୍ ଯେଉଁଠି ଅଛି, ତାକୁ ଆଡ଼ାପ୍ଟିଭ୍ରେ ରହିବାକୁ ଦିଅ। ଠିକ୍ ଅଛି। ତାପରେ ଏଫ୍ ପି ଏସ୍, ତାକୁ କିଛି କରିବା ଦରକାର ନାହିଁ। ତାପରେ ତାପରେ ଦେଖନ୍ତୁ ଓରିଏଣ୍ଟେସନ୍। ଠିକ୍ ଅଛି, ତାକୁ ଆଡ଼ାପ୍ଟିଭ୍ରେ ରଖନ୍ତୁ। ଠିକ୍ ଅଛି। ଆଡ଼ାପ୍ଟିଭ୍ରେ ରଖିଲା ମାନେ ଆପଣ ଯଦି ମୋବାଇଲ ସିଧା କରିକି ଭିଡ଼ିଓ କ୍ୟାପଚର୍ କରିବେ, ସିଧା ହିଁ ରହିବ। ଆପଣ ଯଦି ମୋବାଇଲ ଶୁଏଇକି ଭିଡ଼ିଓ କ୍ୟାପଚର୍ କରିବେ, ତାହେଲେ ସେମିତି ହିଁ ଭିଡ଼ିଓଟା କ୍ୟାପଚର୍ ହେବ। ତାପରେ ଏଠି କିଛି କରିବା ଦରକାର ନାହିଁ। ତାପରେ ଆସନ୍ତୁ, ଲେଖା ଅଛି ଫ୍ଲୋଟିଂ ଆଇକନ୍। ଠିକ୍ ଅଛି। ତାର ଫ୍ଲୋଟିଂ ଆଇକନ୍ରେ ଦେଖ ତିନି ଚାରିଟା ସେଟିଂ। Floating bail. Floating bail ଆପଣଙ୍କର ଯେତେବେଳେ ୟୁଜ୍ କରିବେ, ତ ଅନ୍ କରିଥିଲେ ଭଲ, ଆପଣ ୟୁଜ୍ କଲାବେଳେ ତାକୁ ବ୍ୟବହାର କରିପାରିବେ। ସ୍କ୍ରିନସଟ୍ ତ ଆମର ଦରକାର ନାହିଁ। ତାପରେ ଫେସ୍ ସ୍କାନ୍। ଫେସ୍ ସ୍କାନ୍କୁ ଆପଣ ଯେତେବେଳେ ସାମ୍ନାରୁ ଭିଡ଼ିଓ କ୍ୟାପଚର୍ କରିବେ, ସାମ୍ନା କ୍ୟାମେରାରୁ, ସେତେବେଳେ ଆପଣ ଫେସ୍ ସ୍କାନ୍ ଅନ୍ କରିକି କ୍ୟାପଚର୍ କଲେ ଆପଣଙ୍କର ଫେସ୍ ବି ଆପଣ ଦେଖିବେ କିମ୍ବା ଦେଖାଯିବ। ତାପରେ ବ୍ରସ୍, ବ୍ରସ୍ଟାକୁ ଅନ୍ କରନ୍ତୁ। ଆପଣଙ୍କ ଯେତେବେଳେ ବ୍ରସ୍ ୟୁଜ୍ କରିବେ, ସେତେବେଳେ ଆପଣ ତାକୁ ୟୁଜ୍ କରିପାରିବେ। ଏତିକି ମାତ୍ର ସେଟିଂ। ଆପଣ ଯଦି ଏହି ସେଟିଂକୁ ଅନ୍ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ, ଅଡ଼ିଓ ସବୁ କ୍ୱାଲିଟି ଆସିବ। ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବାଲା ଘାଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ବିଦାୟ।